ମଟନ ଖାଉଡା ଆଗ ଭାଇ ପଇସା ଟିକେ ସର୍ଟ ଅଛି ତ ତାପରେ ଆଜି ତୁ ଆଇଁଷ ବାରି ଯେ ଅନେଲ ପଇସା ଟେନସନ ନିଅ ନାହିଁ ମଟନ ଆଜି ମୁଁ 100 ଟଙ୍କାରେ ଦେବି ওটা ঘরোই খাসি আজ ওটা সস্তারে মিলছে তো আর যেমিতি কিনেছি সেমিতি বিকিবি সস্তারে কিনেছি সস্তারে বিকিবি আর সদারে 200 টাকা দিয়ে খাউছ আর যেটা সস্তারে মিলছে খাও তাহলে mo দুইটা মটন মিল দেই দিও ଦେଖିଲୁ ସାହୁ ବାବୁଟା କେତେ ଭଲ ଲାଗେ ବୋଉ ବୁଝେଇଲା ଭଳିଆ ବୁଝେଇ ଦେଇ ଗଲା ନା ଆରେ ଏଇ ସ୍ନେହ ପାଇଁ ମୁଁ ସଦାବେଳେ ହୋଟେଲ ମାଡ଼ି ଆସୁଛି ସାହୁ ଲାଘା ଟେଷ୍ଟ ହେଇଛି ସତରେ ଘରେ ହେଇଛି ଭଳି ଆଉ ଆଚ୍ଛା 100 ଟଙ୍କାର ମଟନ କେମିତି ମ ନା ନା ସେ କଥା କଣ କି ଜଣଙ୍କର ଗୁହାଳ ପୋଡ଼ିଗଲା ବୁଝିଲ ଗାଈ ନଥିଲେ ଛେଳିଟା ଥିଲା ଆଉ ପୋଡ଼ିକି ପୁରା ସିଝିଗଲା ଆଉ କଣ ଆଜି ବାର ନାହିଁ ଆଉ ସେ ଲୋକାଣି ଦେଇ ଦେଇଗଲା କହିଲା ତୁ ହୋଟେଲରେ ବିକି ଦିଅ ଏଇଠି ବାଟି ଆଇଲେଣି ମଉସା କ'ଣ ଛେଳିକି ଖୁଆଇକି ଅର୍ଡର କରିଥିଲେ କି ଲାଘା ଟେଷ୍ଟ ହେଇଛି ନିଆଁରେ ତ ସବୁ ପୋଡ଼ି ଜଳିଗଲା ଅଧଘଣ୍ଟା ପରେ ଦେଖିଲା ବେଳକୁ ଇଏ ଛେଳିଟା ମୋର ବାରିଆଡ଼େ ଚରୁଛି ହେଲେ ଏପର୍ଯ୍ୟନ୍ତ ଆମ ଦେଶୀ କୁକୁରଟା ମିଳୁନି